ଭାତ ବାଢ଼ୁଥିଲେ ଖାଇବି ବୋଲି ଆମେ ଖାଇବାକୁ ବାହାରିଛୁ, ସେ ଟେକା ପିଲା ପାରିଲେ, ଆସିଲା ବେଳେ ମାନେ ସେ ଓହ୍ଲେଇଲେ, ତା'ପରେ ବାପା ବୋହି ମାରିଲେ, ମାରିଲେ ମୁଁ ଛଡ଼ାଛୁଡ଼ି କଲେ, ମୋତେ ମାରିଲେ, ମୁଁ ମୋବାଇଲ ଫୋବାଇଲ ଚେନ୍ ଫେନ୍ ଛଡ଼େଇ ନେଇଗଲେ। କ'ଣ ପାଇଁ? ସେଟା ମୁଁ ସାର୍ ଜାଣିପାରିବି କହିପାରିବିନି। ବାପାଙ୍କ ନାଁ କ'ଣ? ବାପା ନାଁ ତୁଫାନ ସାମଲ। କ'ଣ କରନ୍ତି ସେ? ସେ କରନ୍ତି ୱେଲ୍ଡିଂ କାମ। ହଠାତ୍ ଆସିଲେ ଲୋକ ଆକ୍ରମଣ କଲେ, କେତେବେଳୁ କେତେବେଳୁ ସମୟ? କାଲି ହବ ସାତଟା। ସାତଟା ଷୋହଳ ସାତଟା ବେଳକୁ ଏଭଳି ଘଟଣା ଘଟିଲେ, ଆପଣ ଥାନାକୁ ଯାଇଥିଲେ? ଏଫଆଇଆର ଥାନାକୁ ଯାଇଥିଲେ, ଏଫଆଇଆର ଦିଆହେଇଛି। ତ କ'ଣ ଆଗରୁ ପୂର୍ବ ଶତ୍ରୁତା କିଛି ଅଛି ନା ଏମିତି କିଛି ନାହିଁ? ଆସିକି ଡାଇରେକ୍ଟ କିଛି ନଥିଲା ନା? କ'ଣ ପ୍ରଥମେ କହିଲେ? ପ୍ରଥମ ଆମେ କିଛି ତ କିଛି କହିନୁ। ସେମାନେ କ'ଣ କହିଲେ? ସେମାନେ ସେମାନେ ଆସି କହିଲେ କ'ଣ ନିଶା ଖାଇଦେଇଛନ୍ତି, ଆସି ବାପା କହୁଛି ଡାବୁଡ଼ାଟା ପକେଇଲେ, ଡାବୁଡ଼ା ପକେଇଲେ ତାହେଲେ ମାରିଲେ, ମୁଁ ତାକୁ ଛଡ଼େଇ ଗଲେ, ମୋତେ ମାରିଲେ, ତାହେଲେ ମୋ ଚେନ୍ ଫେନ୍ ମୋବାଇଲ ଛଡ଼େଇ ନେଇଗଲେ। ବାପା ତାପରେ ବିଦା କରିଲେ, କହିଲେ ତୁ ପଳା, ତତେ ମାରିଦେବେ, ଆଖି ସାମ୍ନାରେ ଛେଚି ମାରିଦେଲେ। କେଉଁଥିରେ ଛେଚିଲେ? ଇଟାରେ। ନିହାତି ଶୁଣନ୍ତୁ, ଗୋଟେ ବଡ଼ ଘଟଣା ସାମ୍ନାକୁ ଆସିଛି, ପଥରରେ ଛେଚି ଛେଚି ଯୁବକଙ୍କୁ ହତ୍ୟା କରୁଛନ୍ତି କିଛି ଦୁର୍ବୃତ୍ତ, ଆଉ କିଛି ପ୍ରତିକ୍ରିୟା ନେବା? ମ୍ୟାଡ଼ାମ୍ କ'ଣ କହିବେ? ଏଭଳି ଗୋଟେ ହତ୍ୟାକାଣ୍ଡ କଟକରେ କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ଯୁବକକୁ ମାରିଦେଇଛନ୍ତି, କେମିତି ଦେଖୁଛନ୍ତି? ଦୁର୍ଭାଗ୍ୟଜନକ କଥା, ଏଇ ତାର ଛୋଟ ଛୋଟ ଦୁଇଟା ପିଲାମାନେ ଅଛନ୍ତି, ଦୁଇଟା ପୁଅ, ସିଏ ଆସି ବାହାରେ ଡେଲି ମଜୁରୀ କାମ କରେ, ଏଥିରେ ଗୋଟେ ପେଟି କଣ୍ଟ୍ରାକ୍ଟରୁ କାମ ନେଇ ଇଏ କାମ କରୁଥିଲା। କାମ କରିବା ଭିତରେ ସିଏ ହଠାତ୍ ସାତଟା ଭିତରେ ଯେଉଁ କ୍ୟାମ୍ପସ୍ ଅଛି, କମ୍ପାନୀର କ୍ୟାମ୍ପସ୍ ଭିତରେ ତାଙ୍କୁ କାମ କରିବାକୁ ଦିଆହେଇଥିଲା, ସେ କ୍ୟାମ୍ପସ୍ ଭିତରେ କାମ କରୁଥିଲେ, କିଛି ଲେବର ନେଇ ବି କାମ କରୁଥିଲେ। ହଠାତ୍ ସାତଟା ଭିତରେ ବାପ ପୁଅ ଯେହେତୁ ଖଟିଛନ୍ତି, ସନ୍ଧ୍ୟା ଟାଇମ୍ରେ ବାପ ପୁଅ ଖାଇବା ଟାଇମ୍ରେ ଉପରୁ ଟେକା ପଡ଼ିଲା, ଇଏ ଜଷ୍ଟ ଟେକା କିଏ ପକେଇଲା କହିବା, ସେତେବେଳେ ହଠାତ୍ କିଏ ଚାହିଁଲା ଟାଇମ୍ରେ ହଠାତ୍ 20 ଜଣ ଲୋକ ସହିତ 3 ଜଣ ସ୍ତ୍ରୀ ଲୋକ ହଠାତ୍ ପଶିକିରି ଆଣିଲେ, ତାକୁ ଘୋଷାରିକି ତା ବାପା ପୁଅ ଖାଇବା ଭିତରେ ପୁଅ ବାପାକୁ ଟାଣି ନେଇଗଲେ। ଇଏ ବାପାର କ'ଣ ହେଇଛି କହିଲା, ପୋହୁବାଲା ଶୁଭିଲା, ଇଏ ଦେଖେ ପୁଅ ଯାଇ ଦେଖେ ତ ବାପାକୁ ଇଟାରେ କିଛି ଲୋକ ତା ମୁଣ୍ଡକୁ ଛେଚୁଛନ୍ତି ଆଉ ବାଡ଼ିରେ ବି ବାଡ଼ଉଛନ୍ତି। ପୁଅ ଡରିକିରି ଭୟରେ ତା ବାପା କହିଲା ଏଠୁ ପଳେଇ ଯାଆ, ତୁ ଦୌଡ଼ିଛେ। ସେ ଦୌଡ଼ିକି ପଳେଇଲା, ଦୌଡ଼ି ପଳେଇଲା ଭିତରେ ଦେଖୁଛି ବାପା ମୁଣ୍ଡଟା ଛେଚି ପଳଉଛନ୍ତି, କିଛି ବାଟ ପଳେଇଗଲା ପରେ ସେମାନେ ମାରିକିରି ଦୌଡ଼ି ଦୌଡ଼ି ପଳେଇଲେ। ଇଏ ଆସି ଦେଖିଲା କିଛି ବୁଝି ଦେଖିଲା ବେଳେ ଆ ମୋବାଇଲ ଆକୁ ବି ମାରିକି ତା ମୋବାଇଲ ଫେଲ ଛଡ଼ି ନେଇଗଲେ, ସେ କାହା ସାଙ୍ଗେ କଣ୍ଟାକ୍ଟ କରିପାରିଲାନି। ତାପରେ ଆସି ଦେଖେ ତ ତା ବାପା ସେଠି ମରିକି ପଡ଼ିଛନ୍ତି, ସୁକ୍ସୁକ୍ ହେଉଛି। ଇଏ ଟାଣିକି ଆଣି ଧରିଲା ଆଉ ପାଖ ଲୋକଙ୍କୁ ଡାକିଲା, ପାଖ ଲୋକ କିଛି ସାହାଯ୍ୟ କଲେ, ଅଟୋର ଗୋଟେ ସାହାଯ୍ୟ ନେଇକିରି ବାପାଙ୍କୁ ତାର ମେଡ଼ିକାଲରେ ଆଣି ପହଞ୍ଚେଇଲେ। ମେଡ଼ିକାଲରେ ପହଞ୍ଚାଇଲା, ମେଡ଼ିକାଲ ଡକ୍ଟର କହିଲେ ସେ ଡେଥ୍ ହେଇଯାଇଛି। ସେ ପର୍ଯ୍ୟନ୍ତ ଯେଉଁ କମ୍ପାନୀରୁ ସେ କାମ ଆଣିଥିଲା ସେ କମ୍ପାନୀର କୌଣସି ପ୍ରତିକ୍ରିୟା ନାହିଁ। ଗୋଟେ 15 ବର୍ଷର ପୁଅ ତା ପାଖରେ ଅଛି, ସିଏ ପୁଅକୁ ହୁଏ ତ ସେ ପୁଅ ବି ମେଡ଼ିକାଲରେ ପହଞ୍ଚିଲା ପରେ କମ୍ପାନୀ କଣ୍ଟାକ୍ଟ କରିଛି, ଫୋନ୍ କରିଛି, ଯାହାକୁ ତା ବାପା କାମ ଆଣି କାମ କରିଛନ୍ତି। ତାଙ୍କର କିଛି ସହଯୋଗ ନାହିଁ, ସହାନୁଭୂତି ନାହିଁ, ଏ ପର୍ଯ୍ୟନ୍ତ ବି ସିଏ ଲାଷ୍ଟ ପାଖକୁ ଆସିନାହାନ୍ତି। ଗୋଟେ 15 ବର୍ଷର ପୁଅ ସେଠି ଅଛି, ସିଏ ବଞ୍ଚି କ'ଣ ପାଇଁ ଏଭଳି ଘଟଣା ଘଟିଛି? ପୂର୍ବ ଶତ୍ରୁତାକୁ ନେଇକି ଏମିତି ଘଟଣା ହେଇଛି ନା ସିଏ ତ କଣ୍ଟ୍ରାକ୍ଟ କାମ କରୁଥିଲେ? ଇଏ ତ ପେଟି କଣ୍ଟ୍ରାକ୍ଟରେ ମୁଁ ସେଇଟା କହିପାରିବିନି ଯେ କଣ୍ଟ୍ରାକ୍ଟ ତାଙ୍କ ସହିତ କ'ଣ ଥିବ କି କଣ୍ଟ୍ରାକ୍ଟ ଚାହୁଁଛନ୍ତି ଆକୁ ହଟେଇବା ପାଇଁ, ଯେହେତୁ ଏ 12 ବର୍ଷ ସେଠି କାମ କରୁଛନ୍ତି, ତାଙ୍କର ବିଲ୍ ପଟା ବି ପଡ଼ି ରହିଛି ଦୀର୍ଘ 12 ବର୍ଷ କାମ କରୁ। ଆଜ୍ଞା, PFSI କଟୁଛି ତାଙ୍କର, ଦୀର୍ଘ 12 ବର୍ଷ ହେଲା ସେଠି ସେ କାମ କରୁଛନ୍ତି, ଡେଲି ମଜୁରୀ ହିସାବରେ ତାଙ୍କ କାମ ଆଣି କାମ କରୁଛନ୍ତି, ଲେବର କାମ କରୁଛନ୍ତି। କଣ୍ଟ୍ରାକ୍ଟ କମ୍ପାନୀ ସେଥିରେ ବି ତାର କିଛି ପ୍ରୋବ୍ଲେମ୍ ନଥିଲା, କାହିଁକି ହେଇଛି ସେଟା କମ୍ପାନୀର ଯିଏ ଅଛନ୍ତି ଓନର ସେ ହିଁ କହିପାରିବେ। ଏଫୋର୍ଡେବଲ୍ ବଜେଟ୍ରେ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନର କାର୍ ଖୋଜୁଛନ୍ତି କି? ତାହେଲେ ଟେନସନ୍ ନିଅନ୍ତୁନି, ପୁରୁଣା ପ୍ରାଇସ୍ରେ ନୂଆ କାର୍ କେବଳ ଦିଏ କାର୍ ବଜାର। ପ୍ରାଇସ୍ ଫିଚର ଡିଟେଲ୍ସ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ carbazaar.com, ପୁରୀ ବାଇପାସ୍, ଭୁବନେଶ୍ୱର।